ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 25 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let start. ପ୍ରଥମ ଅପଡେଟ୍ ରହିଛି, ଜାତୀୟ ପତାକା ଏଣିକି ଦିନ ରାତି 24 ଘଣ୍ଟା ଉଡ଼ିପାରିବ। ଦେଶ ସ୍ୱାଧୀନ ହେବାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନର ଏହା ଅଂଶ ବିଶେଷ। କେନ୍ଦ୍ର ସରକାର ଅଗଷ୍ଟ ମାସ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ ଅଧୀନରେ ସବୁ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ବାଜଦେବପୁରରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଘଟଣା, ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି। ଶିକ୍ଷକଙ୍କ ମାଡ଼ରେ 14 ଜଣ ଛାତ୍ରଛାତ୍ରୀ ଆହତ ହେବା ମାମଲାରେ ଆସିଛି ବଡ଼ ଖବର। ମାମଲାକୁ ଗୁରୁତର ସହିତ ନେଇ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଆହତ କରିଥିବା ଗଣିତ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଗଣିତ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ବା ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଶପଥ ନେବେ। ଏହି ଉପଲକ୍ଷେ ତାଙ୍କୁ 21 ତୋପ ସଲାମି ଦିଆଯିବ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅନୁଯାୟୀ ଆଜି ସକାଳ ପ୍ରାୟ 10ଟା 15ରେ ସଂସଦର ସେଣ୍ଟ୍ରାଲ ହଲରେ ଶପଥ ସମାରୋହ ଆୟୋଜିତ ହେବ। ପ୍ରଧାନ ବିଚାରପତି ଏନ୍ ଭି ରମଣା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦର ଶପଥ ପାଠ କରାଇବେ। ଏହାପରେ 21 ତୋପି ସଲାମି ଦିଆଯିବ। 4 ନମ୍ବର ଅପଡେଟ୍ ରହୁଛି, ମଙ୍କି ଫକ୍ସ ଲାଗି ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା, ଲକ୍ଷଣ ଦେଖାଦେଲେ ତୁରନ୍ତ ରୋଗୀଙ୍କୁ ଆଇସୋଲେଟେଡ୍ କର। ଡାକ୍ତର ନିରଜ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କି ଫକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିବା ପରେ ଲୋକଙ୍କ ମନରେ ଖେଳିଲାଣି ଆତଙ୍କ। ଅଳ୍ପ ଦିନ ଭିତରେ ବିଶ୍ୱର 70 ଦେଶରେ 16,000 ମଙ୍କି ଫକ୍ସ କେସ୍ ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବାରୁ ହୁ ମୁଖ୍ୟ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ବୋଲି ଘୋଷଣା କରିଛନ୍ତି। ଯାହାକି ରୋଗ ଭଲ ହେବାକୁ 8ରୁ 10 ସପ୍ତାହ ଲାଗୁଛି। ତେଣୁ ଏଭଳି ଲକ୍ଷଣ ଦେଖାହେବା ମାତ୍ରେ ରୋଗୀଙ୍କୁ ଆଇସୋଲେଟେଡ୍ କରି ରଖିବା ଉଚିତ, ତାହେଲେ ଅନ୍ୟକୁ ସଂକ୍ରମଣକୁ ରୋକାଯାଇପାରିବ। କାରଣ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ନିଜେ ସଚେତନ ରହିଲେ ହିଁ ମଙ୍କି ଫକ୍ସକୁ ରୋକାଯାଇପାରିବ। 5 ନମ୍ବର ଅପଡେଟ୍ ରହୁଛି, ରାଜଧାନୀର ରାଜରାସ୍ତାରେ ଷ୍ଟାର କଳି ଘଟଣା। ପୁଅ ବାବୁସାନକୁ ନେଇ ମୁହଁ ଖୋଲିଲେ ମା ଅପରାଜିତା ମହାନ୍ତି। ସେ କହିଛନ୍ତି ଯେ ଖରାପ ସଙ୍ଗତରେ ପଡ଼ିବାରୁ ତାହାର ସର୍ବନାଶ ହେଲା। କୋଭିଡ ସମୟରେ ଅବାଟକୁ ଚାଲିଯାଇଛି। ଗଲା ଦେଢ଼ ଦୁଇ ବର୍ଷ ଭିତରେ ଖରାପ ସଙ୍ଗତରେ ପଡ଼ି ଖରାପ ହୋଇଗଲା ବୋଲି ମା ଅପରାଜିତା କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ ମାସ 25 ତାରିଖ ସୁଦ୍ଧା ରାୟଗଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବୌଦ୍ଧ, କନ୍ଧମାଳ, ସୋନପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7 ନମ୍ବର ଅପଡେଟ୍ ରହୁଛି, 70% ଯାଏଁ ଶସ୍ତା ହେବ କ୍ୟାନ୍ସର, ଡାଇବେଟିସ୍ ଔଷଧ। ଅଗଷ୍ଟ 15ରେ ସରକାର କରିପାରନ୍ତି ବଡ଼ ଘୋଷଣା। 8 ନମ୍ବର ଅପଡେଟ୍ ରହୁଛି, ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସାଂସଦମାନଙ୍କ ସହିତ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଏହି ଅବସରରେ ସାମିଲ ଥିଲେ। ଦ୍ରୌପଦୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଲି। 9 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କା ଥିବା ରେକର୍ଡ କରାଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟରେ 7,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଆଉ 4,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏନେଇ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଶନିବାର ବିଧାନସଭାରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନାରେ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଖାଲି ଥିବା 11,403 ପଦଗୁଡ଼ିକ ମଧ୍ୟରୁ 7,000 ପଦବୀ ପୂରଣ ହେବା ପାଇଁ ଯାଉଛି। ଏହି ନିଯୁକ୍ତି ପ୍ରକ୍ରିୟା ପରେ ଅବଶିଷ୍ଟ ପଦଗୁଡ଼ିକ ପାଇଁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଧାର୍ଯ୍ୟ ସମୟ ମୁତାବକ ସମସ୍ତ ପଦବୀ ତୁରନ୍ତ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବିଏମ୍ସିର ନୂଆ ନୂଆ ବିଲ୍ଡିଂ। ରାଜଧାନୀର ସବୁଠାରୁ ଆକର୍ଷଣୀୟ ସରକାରୀ କୋଠା ଭାବେ ନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟ ଖୋଲିବ। ବହୁ ପ୍ରତୀକ୍ଷିତ ବିଏମ୍ସିର ନୂତନ ମୁଖ୍ୟାଳୟ ନିର୍ମାଣ କାର୍ଯ୍ୟ ସରିବା ପରେ ଇଣ୍ଟେରିୟର କାମ ଚାଲିଛି। ତେବେ ଖୁବ୍ ଶୀଘ୍ର କାମ ସରିବା ସହିତ ଅଗଷ୍ଟ 15ରେ ବିଲ୍ଡିଂର ଉଦ୍ଘାଟନ ହେବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ରହୁଛି, ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ଅଯୋଗ୍ୟ ଲୋକଙ୍କର ନାମ ରାସନ କାର୍ଡ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ମାଗଣା ରାସନର ଲାଭ ପାଇବେ। ଏହା ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇଛି। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ ତିଆରି କରିବାର ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ ତିଆରି ହୋଇପାରିବ ନାହିଁ। ଏବେ ଯଦି ନୂତନ ଲୋକମାନେ ରାସନ କାର୍ଡ ପାଇଁ ଆବେଦନ କରୁଛନ୍ତି, ତେବେ ଯାଞ୍ଚରେ ଅଯୋଗ୍ୟ ଥିବା ଲୋକଙ୍କର ରାସନ କାର୍ଡ ବାତିଲ କରାଯାଉଛି। ତେଣୁ ନୂତନ ରାସନ କାର୍ଡ ତିଆରି କାର୍ଯ୍ୟ ବନ୍ଦ ହୋଇଯାଇଥିବା ସୂଚନା। 13 ନମ୍ବର ଅପଡେଟ୍ ରହୁଛି, କୋଲ୍ ଇଣ୍ଡିଆରେ ଚାକିରି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ କୋଲ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ କୋଲ୍ ଇଣ୍ଡିଆ ଡଟ୍ ଇନ୍କୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏ ପଦବୀ ପାଇଁ 7 ଅଗଷ୍ଟ କିମ୍ବା ତା ପୂର୍ବରୁ ଆବେଦନ କରିପାରିବେ। ନିଯୁକ୍ତି ପ୍ରକ୍ରିୟାରେ ମୋଟ 481ଟି ପଦବୀ ପୂରଣ ହେବ। 14 ନମ୍ବର ଅପଡେଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ 300 ଟଙ୍କା ପେଟିଏମ୍ କ୍ୟାସ୍। ତ ଦେଖନ୍ତୁ, 99 ଏକର୍ସରେ ଯଦି ଆପଣମାନେ ରିଭ୍ୟୁ ଲେଖୁଛନ୍ତି, ତାହେଲେ ପ୍ରତି ରିଭ୍ୟୁ ଆପଣଙ୍କୁ 150 ଟଙ୍କା ମିଳିବ। ଯଦି ଆପଣମାନେ 2ଟା ଆକାଉଣ୍ଟରୁ ଅଲଗା ଅଲଗା ରିଭ୍ୟୁ ଲେଖୁଛନ୍ତି, ତାହେଲେ ଆପଣଙ୍କୁ 150, 150, 300 ଟଙ୍କା ଏଠି ମିଳିବ। ତ ଦେଖନ୍ତୁ, ଆପଣମାନେ ରିଭ୍ୟୁ ଯେତେବେଳେ ଲେଖିବେ, ସେତେବେଳେ ଯେଉଁ ସିଟି ସିଲେକ୍ଟ କରିବେ ସେଟା ଦିଲ୍ଲୀ ଏନ୍ସିଆର୍, ବେଙ୍ଗାଲୁରୁ, ପୁନେ ବା ହାଇଦ୍ରାବାଦ କରିବା ପାଇଁ ପଡ଼ିବ। ତାପରେ ସେଠି ଯେଉଁ ମାନେ ଅଛି, ରୁମ୍ ଅଛି, ଘର ଅଛି, ତ ତା ବିଷୟରେ ଆପଣଙ୍କୁ ରିଭ୍ୟୁ ଲେଖିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଲେଖିପାରିବେନି, ତାହେଲେ ଗୁଗଲରେ ସର୍ଚ୍ଚ କରିବେ, ଯାହା ଉପରେ ରିଭ୍ୟୁ ଲେଖିବା ପାଇଁ କହିଥିବ। ସର୍ଚ୍ଚ କରିକି ଯାହା ବି ଆସିବ ତାକୁ ଆପଣମାନେ କପି ପେଷ୍ଟ ନ କରିକି ଦେଖିକି ଲେଖିପାରିବେ। ଆଉ ଭଲ ରିଭ୍ୟୁ ଲେଖିଲେ ଯଦି ଆପଣଙ୍କର ଆକ୍ସେପ୍ଟ ହେଉଛି, 7 ଦିନ ଭିତରେ ପେଟିଏମ୍ କ୍ୟାସ୍ ଆପଣଙ୍କୁ ମିଳିପାରିବ। ତ ଯେଉଁମାନେ ଲେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଟ୍ରାଏ କରିପାରିବେ। 15 ନମ୍ବର ଅପଡେଟ୍ ରହୁଛି, 2023 ପୁରୁଷ ବିଶ୍ୱକପ୍ ହକି ପାଇଁ ଚାଲିଛି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ସମୀକ୍ଷା କଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଖୁବ୍ ଶୀଘ୍ର ଏ ଅନ୍ତର୍ଜାତୀୟ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଏଟିଏମ୍ ବ୍ୟବହାର କରୁଥିବା ଲୋକମାନେ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ନିହାତି ଉଚିତ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ପ୍ରଥମରେ ରହିଛି, ତୁମର ପିନ୍କୋଡ଼୍ ମନେ ରଖନ୍ତୁ। ଏହାକୁ କୌଣସି ସ୍ଥାନରେ ଲେଖନ୍ତୁ ନାହିଁ ଏବଂ ଏହାକୁ କେବେ ବି କାର୍ଡ଼ରେ ଲେଖନ୍ତୁ ନାହିଁ। ଆପଣଙ୍କର କାର୍ଡ଼ ଆପଣଙ୍କର ବ୍ୟକ୍ତିଗତ ବ୍ୟବହାର ପାଇଁ। ଆପଣଙ୍କର ପିନ୍ କିମ୍ବା କାର୍ଡ଼ କାହା ସହିତ ଅଂଶୀଦାର କରନ୍ତୁ ନାହିଁ, ଆପଣଙ୍କର ସାଙ୍ଗ କିମ୍ବା ପରିବାର ମଧ୍ୟ ନୁହେଁ। ଏଟିଏମ୍ରୁ ଟଙ୍କା ଉଠାଇଲା ବେଳେ ମେସିନ୍ ପାଖରେ ଛିଡ଼ା ହୁଅନ୍ତୁ ଏବଂ ଆପଣମାନେ ପିନ୍ ପ୍ରବେଶ କରିବା ସମୟରେ କି ପ୍ୟାଡ଼କୁ ନିଜ ହାତରେ ଘୋଡ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ପଛରେ ଠିଆ ହୋଇଥିବା ବ୍ୟକ୍ତି ଆପଣଙ୍କର ପିନ୍ ଦେଖିପାରିବେ ନାହିଁ। ଏଟିଏମ୍ କାର୍ଡ଼ ବ୍ୟବହାର କରିବାକୁ କିମ୍ବା ଆପଣଙ୍କର ନଗଦ ପରିଚାଳନା କରିବାକୁ ଅପରିଚିତ ବ୍ୟକ୍ତିଙ୍କର ସାହାଯ୍ୟ ନିଅନ୍ତୁ ନାହିଁ। ଏଟିଏମ୍ ଛାଡ଼ିବା ପୂର୍ବରୁ ଦୟାକରି କ୍ୟାନସଲ୍ ବଟନ୍ ଦବାନ୍ତୁ। ତୁମ କାର୍ଡ଼ ଏବଂ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ନେବାକୁ ମନେ ରଖନ୍ତୁ। 17 ନମ୍ବର ଅପଡେଟ୍ ରହୁଛି, ମତଦାନରେ ସଂସ୍କାର ପାଇଁ ଭୋଟର ପରିଚୟ ପତ୍ର ସହିତ ଆଧାର ଲିଙ୍କ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇନ ପାରିତ ହୋଇଛି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏହାକୁ ସୁପ୍ରିମକୋର୍ଟରେ କଂଗ୍ରେସ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। କଂଗ୍ରେସ ମୁଖପାତ୍ର ରଣଦୀପ ସୁର୍ଜେୱାଲା ଯାହାକି ଏହି ଆଇନକୁ ରଦ୍ଦ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିବା ବେଳେ ଉକ୍ତ ମାମଲାର ଆଜି ଶୁଣାଣି ରହିଛି। 18 ନମ୍ବର ଅପଡେଟ୍ ରହୁଛି, ଚୁଡ଼ା ମୁଢ଼ି ପ୍ୟାକେଟ୍ ଉପରେ ଜିଏସ୍ଟି ଲାଗିବା ପରେ ବ୍ୟବସାୟ ପ୍ରଭାବିତ ହୋଇଛି। ଅଧିକ ଦାମ ଦେଇ ମୁଢ଼ି କିଣିବାକୁ ନାପସନ୍ଦ କରୁଛନ୍ତି ଗ୍ରାହକ। ମୁଢ଼ି ପାଇଁ ବ୍ୟବହୃତ ଚାଉଳ ଦର କୁଇଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇଛି। ଅଧିକ ଦାମ ଦେଇ ମୁଢ଼ି କିଣି ଏହାକୁ ପ୍ୟାକିଂ କରି ବିକ୍ରି କରେ ଜିଏସ୍ଟି ଲାଗୁଛି। ଛୋଟ ବ୍ୟବସାୟୀମାନେ ଅଧିକ ଦାମ ଦେଇ ମୁଢ଼ି କିଣିବା ପାଇଁ ରାଜି ହେଉନାହାନ୍ତି। ସେହିପରି ଗ୍ରାହକଙ୍କ ଚାହିଦା ମଧ୍ୟ କମିଛି। ଚୁଡ଼ା 1 କିଲୋ ପ୍ୟାକେଟକୁ ଆଗରୁ 40 ଟଙ୍କା ବିକ୍ରି ହେଉଥିଲା। ଜିଏସ୍ଟି ଲାଗିବା ପରେ ଗ୍ରାହକ ଏହାକୁ 45ରୁ 50 ଟଙ୍କାରେ କିଣୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। 19 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ଭାଷଣ ଦେଶର ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଯୁବଗୋଷ୍ଠୀଙ୍କର ପ୍ରମୁଖ ଭୂମିକା ରହିବା ଦରକାର। ସେମାନଙ୍କ ବଳିଦାନ ପାଇଁ ଦେଶବାସୀ ସୁରକ୍ଷିତ ଅଛନ୍ତି। ନିଜ ସମ୍ବୋଧନରେ ଶ୍ରୀ କୋବିନ୍ଦ କହିଛନ୍ତି, ଏତେ ଭଲ ପାଇବା ଏବଂ ସମ୍ମାନ ଦେଇଥିବାରୁ ସବୁ ଦେଶବାସୀଙ୍କୁ କୃତଜ୍ଞ। 20 ନମ୍ବର ଅପଡେଟ୍ ରହୁଛି ପିଏମ୍ ଆବାସ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ ଆବାସ ଯୋଜନା ହେଉଛି ମାର୍ଚ୍ଚ ମାସ 2024 ମସିହା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ତ 2024 ମସିହା ଭିତରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କର କଚ୍ଚା ଘର ବା ମାଟି ଘର, ସେମାନେ ପକ୍କା ଘର ପାଇଁ ଆବେଦନ କରନ୍ତୁ। ଆଉ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ନିହାତି ଭାବେ ପଞ୍ଚାୟତ ଅଫିସ୍ ବା ବ୍ଲକରେ କଣ୍ଟାକ୍ଟ କରନ୍ତୁ, ତ ଯାହାଫଳରେ ଆପଣଙ୍କୁ ଆବାସ ଯୋଜନାରେ ଘର ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଆଞ୍ଜଲ ୱାନ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ସ୍କ୍ରାଚ୍ କାର୍ଡ଼ ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.